ଗୋଟେ ଗୋଟେ ପର୍ଟିକୁଲାର ପାର୍ଟଟାକୁ ଆମେ ଡିଫରେଣ୍ଟଲି ଶୋ କରିବାକୁ ଚାହୁଁଛେ, ଓକେ, ସୋ ଆଟ୍ ଦ୍ୟାଟ୍ ଟାଇମିଂ ୱି ଆର୍ ୟୁଜିଂ ସ୍ପାନ୍, ଓକେ, ଗୋଟେ ସେଣ୍ଟେନ୍ସରେ ଗୋଟେ ପର୍ଟିକୁଲାର ୱାର୍ଡଟାକୁ ଆମେ ଯଦି ଅଲଗା କରିବାକୁ ଚାହୁଁଛେ ଆଣ୍ଡ ଡିଫରେଣ୍ଟଲି ଆମେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛେ, ସେ ଜାଗାରେ ଆମେ ସ୍ପାନ୍ ୟୁଜ୍ କରିବା, ସେଠି ଆମେ ଲେଖିପାରିବା ଦେଖ ଏଠି HTML ରହିଲା, ଏଠି ସ୍ପାନ୍ ମାନେ ଏଇ ଯୋଉ ଲାଇନ୍ ଭିତରେ ଏଇ ଦେଖ ଏଇ ଯୋଉ ବ୍ଲୁଟାକୁ କେବଳ ମୁଁ ଡିଫରେଣ୍ଟଲି ଶୋ କରିବାକୁ ଚାହେଁ, ବୁଝିହେଲା, ତେଣୁ ଆଗକୁ କୁହାଯିବା କ'ଣ ନା ଏଠି ସ୍ପାନ୍ ଟ୍ୟାଗ୍ ଆମର ଏଠି ୟୁଜ୍ କରାହେବ, ମାଇ ମଦର ହାଜ୍ ବ୍ଲୁ ଆଇଜ୍ ଆଣ୍ଡ ମାଇ ଫାଦର ହାଜ୍ ଏଇଟା ହେଉଛି ବୋଲ୍ଡ ଡାର୍କ ଗ୍ରୀନ୍, ଏଇଟା ଡାର୍କ ଗ୍ରୀନ୍ କଲର୍ ଅଛି, ଓକେ ଆଇଜ୍, ବୁଝିହେଲା, ତ ଦେଖିବା ତମେ ନର୍ମାଲି ଟେକ୍ସଟ ପ୍ୟାଡ୍ ଓପନ୍ କରିକି ଏଇଟା ବନେଇବା, this one blue and dark greens, okay, yes sir, ଲେଖି ନାହିଁ ଲେଖି ନାହିଁ ମୁଁ ଗୋଟେ ଡେଫିନେସନ ଫର୍ ବୋଲ୍ଡ ଇଟାଲିକ୍ ଇଜ୍ ୟୁଜ୍ ଟୁ ମେକ୍ ଦ ଟେକ୍ସଟ ବୋଲ୍ଡ ଫେସ୍, ଓକେ, ଆଇ ଫର୍ ଇଟାଲିକ୍ ଯଦି ଆମେ ଏଇଟା ଲେଖିବା ପାରାଗ୍ରାଫ ବି ବି ହେଲେ ଯୋଉ ବି ଟେକ୍ସଟ ଆମେ ପାସ୍ କରିବା ସେଟା ବୋଲ୍ଡ ଫେସ୍ ଆସିବ, ଆଇ ପାସ୍ କଲେ ସେଟା ଇଟାଲିକ୍ ଆସିବ, ଏ କୋଡ଼ଟା ଲେଖ ବିଟା ଆଉ ଆଇଟା ସେ ଯୋଉ ସ୍ପାନ୍ଟା ଗଲା ସେଟାରେ ଗୋଟେ ସ୍ପାନ୍ ଲେଖା ହେଇଛି ପ୍ଲସ୍ ମାନେ ସ୍ଲାସ୍ ସ୍ପାନ୍ ଯୋଉ ଲେଖା ହେଇଛି ସେଟା କ'ଣ ଆଉ ଥ୍ରୀଡି ବାହାର କରିବେ ସାର୍, ସେଥିରେ ଯୋଉ ଗୋଟେ ଏକ୍ସାମ୍ପଲ୍ ଦେଇନଥିଲା ଏଇଟା ଏଇଟା ଏଣ୍ଡ ହେଲା ପରା ସ୍ପାନ୍, ଏଇଟା ହେଲା ଗୋଟେ ୱାର୍ଡଟା, ଏଇଟା ହେଲା ୱାର୍ଡ ଆକ୍ଚୁଆଲି କି ୱାର୍ଡଟା ହେଲା ଏଇଟା, ଏଇଟା ଷ୍ଟାର୍ଟ ହେଲା ଏଇଟା ଏଣ୍ଡ ଆଉ ସାର୍ ସେଇ ଯୋଉ ଗୋଟେ ସ୍ପାନ୍ ଦୁଇ ଥର ଲେଖା ହେଇଛି ଏଇଟା କିଛି ନୁହଁ, ଏଇଟା ହଉଛି କେବଳ ଡିସପ୍ଲେ କରିବା ପାଇଁ, ଏଇଟା ଡିସପ୍ଲେ କରାହବ, ଦେଖ।
ଦେଖିଲ ତାପରେ ଦେଖ ଏଇଟା ହଉଛି ୟୁ ୟୁ ଫର୍ ଅଣ୍ଡରଲାଇନ୍ ୟୁ ଟ୍ୟାଗ୍ ଇଜ୍ ୟୁଜ୍ ଫର୍ ଅଣ୍ଡରଲାଇନ୍ ହଁ ଓକେ ହାଭିଂ ଏ ଥ୍ରୀ ପାର୍ଟ ୱାନ୍ ଇଜ୍ ଅର୍ଡର ନମ୍ବର ଲିଷ୍ଟ ଅନଅର୍ଡର ଅର୍ ବୁଲେଟେଡ୍ ଲିଷ୍ଟ ଅର୍ ଆନଦର ଇଜ୍ ଡେଫିନେସନ ଲିଷ୍ଟ ସୋ ଲିଷ୍ଟ ଇଜ୍ ୟୁଜ୍ ଟୁ ରିପ୍ରେଜେଣ୍ଟ ଦ ଆଇଟମ୍ ଇନ୍ ଏ ପର୍ଟିକୁଲାର ମ୍ୟାନର ଓକେ ରାଇଟ୍ ଅର୍ଡର ଲିଷ୍ଟ ଅନଅର୍ଡର ଲିଷ୍ଟ ୟୁ ଆର୍ ୟୁଜିଂ ଲିଷ୍ଟ ଟ୍ୟାଗ୍ ଓକେ ତାର ଟାଇପ୍ ବି ଅଛି ଆଗକୁ ପଢିବା ସିଏସ୍ଏସ୍ ରେ ସେଟା ନର୍ମାଲ ୟୁଏଲ୍ ଟ୍ୟାଗ୍ ୟୁଏଲ୍ ଟ୍ୟାଗ୍ ରେ ଆମେ ଲେଖିବା ଏଲ୍ ଆଇ ଆଉ ୟୁଏଲ୍ ଜାଗାରେ ଆମେ ଓଏଲ୍ ଯଦି ଲେଖିବା ସେଟା ହଉଛି ଅର୍ଡର ଲିଷ୍ଟ ଓକେ